ଆଜିର ଏହି ସୁସଜ୍ଜିତ ସାରସ୍ୱତ ମଞ୍ଚରେ ବରେଣ୍ୟ ଅଧ୍ୟକ୍ଷ ମହୋଦୟ, ସମ୍ମାନନୀୟ ଅତିଥିବୃନ୍ଦ, ଚିର ନମସ୍ୟ ଅଧ୍ୟାପକ ଓ ଅଧ୍ୟାପିକା ବୃନ୍ଦ ଏବଂ ମୋର ସତୀର୍ଥ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଆନ୍ତରିକ ଶୁଭେଚ୍ଛା। ଆଜିର ପ୍ରଦତ୍ତ ବିତର୍କର ଶୀର୍ଷକ ନିରାପଦ ବିଦ୍ୟାଳୟ। ବିଦ୍ୟାର୍ଥୀ ପ୍ରକ୍ଷରେ ବିଦ୍ୟାଳୟର ଗୁରୁତ୍ୱ ଅତି ଅଳ୍ପ ନୁହେଁ। ବିଦ୍ୟାର୍ଥୀ ତାର ନିଜର ଗୃହ, ବନ୍ଧୁଗୃହ ଏବଂ ମାତୃଳାଳୟ ଅପେକ୍ଷା ନିଜ ବିଦ୍ୟାଳୟକୁ ବେଶୀ ଗୁରୁତ୍ୱ ଦିଏ, କାରଣ ବିଦ୍ୟାଳୟ ଏପରି ଏକ ସ୍ଥାନ ଯେଉଁଠାରେ ଛାତ୍ରର ବୃଦ୍ଧି ଘଟିବା ସହ ତାର ନୈତିକ, ଆଧ୍ୟାତ୍ମିକ ଓ ମାନସିକ ସ୍ତରରେ ମଧ୍ୟ ବିକାଶ ପରିଲକ୍ଷିତ ହୁଏ। ଆଜିର ବିତର୍କର ବିଷୟବସ୍ତୁ ନିରାପଦ ବିଦ୍ୟାଳୟ ବିଷୟରେ ମୁଁ କିଛି ଉପସ୍ଥାପନା କରୁଛି। ବିଦ୍ୟାଳୟ ପୁଣି ନିରାପଦ ବିଦ୍ୟାଳୟ, ଏକଥା କହିଲା ବେଳେ ଆମେ ଟିକେ ଇତସ୍ତତ ହୋଇପଡ଼ୁ, କାରଣ ନିରାପଦ ଶବ୍ଦଟି ସେଇଠାରେ ଲାଗେ ଯେଉଁଠାରେ ବିପଦ ହେବାର କିଛି ଆଶା ଆଉ ଆଶ୍ୱାସ ଦେଖାଯାଏ। ଆଉ ବିଦ୍ୟାଳୟ ପରି ଏକ ମନ୍ଦିର ସଦୃଶ ପବିତ୍ର ସ୍ଥଳରେ ଏ ଶବ୍ଦ ଲାଗିଲେ ନିଜକୁ କହିଲା ବେଳେ ବା ଶୁଣିଲା ବେଳେ ଟିକେ ଖରାପ ଲାଗେ, କାରଣ ବିଦ୍ୟାଳୟ ଆମ ମନ୍ଦିର, ଆମ ଘର, ଆମ ଶିକ୍ଷାସ୍ଥଳ ଓ ଜାଣିବାର ଜାଗା ଗୁଗୁଲ ପରି ସରଳ। କାଜିର ଆଧୁନିକ ଯୁଗରେ ଆଧୁନିକତାର ସ୍ପର୍ଶ ପାଇ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀରେ ବିଦ୍ୟାଳୟର ମାନ ହୋଇଗଲାଣି ଆଧୁନିକତା। ଆମର ରାଜ୍ୟ ସରକାର ଏବେ ଆଦର୍ଶ ବିଦ୍ୟାଳୟ, ମୋ ବିଦ୍ୟାଳୟ, ଦଣ୍ଡମୁକ୍ତ ବିଦ୍ୟାଳୟ ପରି ଏବେ ନିରାପଦ ବିଦ୍ୟାଳୟର ପ୍ରଥା ପ୍ରଚଳିତ କଲେଣି। ଆଧୁନିକ ଯୁଗରେ ଆଧୁନିକ ମଣିଷର ଦୃଷ୍ଟିଭଙ୍ଗୀକୁ ଦେଖି ଏହି ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କାରଣ ଆଜିର ଦିନରେ ଆମେ ଯେକୌଣସି ଖବରକାଗଜକୁ ଦେଖିବା ଜାଣିପାରିବା କିପରି ଭାବରେ ଅକଥନୀୟ ଅତ୍ୟାଚାରମାନ ଘଟୁଛି। ଆପଣମାନେ ଭାବୁଥିବେ ଏ ତ ଅନ୍ୟ କୌଣସି ଜାଗାରେ ଘଟୁଥିବ, ଯଦି ଆପଣମାନେ ଏଇ କଥା ଭାବୁଛନ୍ତି ତାହେଲେ ଆପଣମାନେ ଭୁଲ ଭାବୁଛନ୍ତି, କାରଣ ଏହିସବୁ ଘଟଣା ଆଜି ଦୁର୍ଘଟଣାର ରୂପ ନେଇଛି ଆମ ପବିତ୍ର ସ୍ଥଳୀ ବିଦ୍ୟାଳୟରେ। ଆଉ ବିଦ୍ୟାଳୟକୁ କରିଛି କଳୁଷିତ, ଯାହାଫଳରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ନିଜକୁ ସୁରକ୍ଷିତ ଆଉ ମନେ କରୁନାହାନ୍ତି। ସେଥିପାଇଁ ହୋଇଛି ନିରାପଦ ବିଦ୍ୟାଳୟ, ଆଉ ଯେଉଁଠି କୁହାଯାଉଛି ତୁମେମାନେ ବିଦ୍ୟାଳୟରେ ନିରାପଦ ଅଛ। ଆଚ୍ଛା, ଆପଣମାନେ ମୋତେ କହିଲେ ବିଦ୍ୟାଳୟ ହେଉଛି ଏକ ପବିତ୍ର ସ୍ଥାନ, ଆଉ ସେଭଳି ସ୍ଥାନରେ ଛାତ୍ର ବା ଛାତ୍ରୀ ଯଦି ନିଜକୁ ସୁରକ୍ଷିତ ବା ନିରାପଦ ବୋଲି ମନେ ନ କରୁଛି, ଏହାଠାରୁ ବଡ଼ି ଲଜ୍ଜା ଆଉ ଦୁଃଖର ଘଟଣା କ'ଣ ଥାଇପାରେ। ମୁଁ ବିଷୟର ସପକ୍ଷରେ ବା ବିଷୟର ବିପକ୍ଷରେ ଯାଉନି, ମୁଁ ଆପଣମାନଙ୍କୁ ବାସ୍ତବ ଦୁନିଆର ଚିତ୍ର ଆପଣମାନଙ୍କର ଆଗରେ ଉତ୍ତୋଳନ କରାଉଛି। ଆପଣମାନେ ଭାବନ୍ତୁ ଏହା କେତେ ଦୂର ଠିକ୍ କି ବିଦ୍ୟାଳୟ ଆଜି ନିରାପଦ ବିଦ୍ୟାଳୟର ସ୍ଥାନ ପାଇବାରେ ଲାଗିଛି। ଏବେ ଆପଣମାନଙ୍କର ସମୟ ଆସିଛି ଆମେମାନେ ଓ ଆପଣମାନେ ସମସ୍ତେ ମିଶି ଏହା ଭାବିବା କେତେ ଦୂର ଏହା ପ୍ରଶଂସା ଯୋଗ୍ୟ, କାରଣ ନିରାପଦ ସ୍ଥାନ ଭାବେ ବିଦ୍ୟାଳୟମାନଙ୍କରେ ଏବେ CCTV ଲାଗିଲାଣି, ପିଲାମାନଙ୍କର ନୈତିକ ଦୃଷ୍ଟିର ବୃଦ୍ଧିର ଆବଶ୍ୟକତା ରହିଛି। ମୋ ମତରେ ଛାତ୍ରଟିର ନୈତିକ ଦୃଷ୍ଟିଭଙ୍ଗୀର ଆବଶ୍ୟକତା ବାସ୍ତବରେ ପଦକ୍ଷେପ ଯୋଗ୍ୟ ଗ୍ରହଣ କରାଯିବ, କାରଣ ସବୁବେଳେ ଆମେ କହିବା ଆଦର୍ଶ ଛାତ୍ର ଯଦି ସେମାନଙ୍କର ନିଜର ନୈତିକତା ବୃଦ୍ଧି ଘଟିଲା ତାହେଲେ ନିରାପଦ ବିଦ୍ୟାଳୟ ସ୍ଥାନଟି ଲିଭିଯାଇ ବିଦ୍ୟାଳୟଟି ପୂର୍ବବତ୍ ମୋ ବିଦ୍ୟାଳୟ ଆଦର୍ଶ ବିଦ୍ୟାଳୟର ସ୍ଥାନ ନେବ, କାରଣ ଜ୍ଞାନ ରୂପକ ଛତା ଦ୍ୱାରା ଯିଏ ସମାଜ ଜୀବନର ସମସ୍ତ ଦୁଃସ୍ଥିତିରୁ ରକ୍ଷା କରିବାକୁ ପ୍ରୟାସ କରେ, ବନସ୍ପତି ପରି ଯିଏ ସ୍ନିଗ୍ଧ ଶ୍ୟାମଳ ଶୀତଳତା ପ୍ରଦାନ କରି ସାଧନା ଓ ସିଦ୍ଧିର ବେଳାଭୂମିରେ ଆନନ୍ଦମୟୀ ଉର୍ମିଟିଏ ହୋଇଯାଏ, ସେ ହେଉଛି ଛାତ୍ର। ସତ୍ୟ ଓ ସଂଯମତାର ଶପଥ ନେଇ ଯିଏ ଅନ୍ତର୍ନିହିତ ପ୍ରତିଭାର ବିକାଶ ନିମନ୍ତେ ସେ କରିଥାଏ କଠୋର ସାଧନା, ଶାରୀରିକ ଓ ମାନସିକ ବିକାଶରେ ସେ ଏକ ଅନନ୍ୟ ଉଦାହରଣ, ଶୈଶବ ଓ କୈଶୋରର ଏକ ସ୍ୱଚ୍ଛ ପ୍ରତିଫଳନ। ମାନବ ଆୟୁଷର ପ୍ରଥମ ଏକ ଚତୁର୍ଥାଂଶ ଛାତ୍ର ଜୀବନ କୁହାଯାଏ, ଏହି ସମୟ ନିର୍ମାଣରେ ସମୟ ହୋଇଥିବାରୁ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଛାତ୍ରର ଜୀବନ ଏକ ଅଲେଖା କାଗଜ ବା ମାଟିର ପିନ୍ଦୁଲା ପରି, ଏହାକୁ ସୁନ୍ଦର ଛବି ବା ମୂର୍ତ୍ତି ଗଢ଼ାଯାଇପାରେ, କିନ୍ତୁ କୁଚ୍ଛିତ କଦାକାର ବି କରାଯାଇପାରେ। ଛାତ୍ର ଜୀବନ ଗୋଲାକର ବା ଗୋଲାପର ଶଯ୍ୟା ନୁହେଁ, ବହୁ କଣ୍ଟକିତ ପଥ ତଥା ସାଧନା ଓ ତପସ୍ୟାର ଅମୃତମୟ ପରିପ୍ରକାଶ ହେଉଛି ଛାତ୍ର ଜୀବନ। ବିନୟ, ସେବା ଓ ପରୋପକାର ହେଉଛି ଛାତ୍ରର ଭୂଷଣ। ମଧୁମକ୍ଷିକା ମଧୁ ସଂଗ୍ରହ କରି ମଧୁକୋଷ ନିର୍ମାଣ କଲାପରି ଛାତ୍ର ସର୍ବଦା ଜ୍ଞାନ ରୂପକ ମଧୁ ସଂଗ୍ରହରେ ନିଜକୁ ବର୍ତ୍ତି ରଖିବା ଉଚିତ। ଛାତ୍ରଟିଏ ମନେ ରଖିବା ଉଚିତ ଯେ ସଫଳତା ରାସ୍ତା ସର୍ବଦା ନିର୍ମାଣାଧୀନ। ଏହା କହିବା ପୂର୍ବରୁ ଏହା ମୋର ଆବଶ୍ୟକତା ଥିଲା କି ଯଦି ଛାତ୍ର ତାର ନୈତିକ ଜୀବନର ଆବଶ୍ୟକତା ଘଟେଇ ଯଦି ଆଦର୍ଶ ଛାତ୍ରର ରୂପ ନେଇପାରେ, ଛାତ୍ରୀଟିଏ ବି ଏପରି କରିପାରେ,
ତାହେଲେ ମୋତେ ଲାଗୁଛି ବିଦ୍ୟାଳୟରେ ଯେଉଁଭଳି ଭାବେ ଅସୁରକ୍ଷିତମାନେ ଛାତ୍ରଛାତ୍ରୀମାନେ ମନେ କରୁଛନ୍ତି, ଏହା କିଛି ମାତ୍ରାରେ କମିଯିବ। ଆଉ ଆମେ ସମସ୍ତେ ଯଦି ମାନବୀୟ ଧର୍ମରେ ନିଜକୁ ବିମଣ୍ଡିତ କରିପାରିବା ବା ବିମଣ୍ଡିତ କରି ଗଢ଼ି ତୋଳିପାରିବା, ତାହେଲେ ଲାଗୁଛି ଏହା ସୁରକ୍ଷିତ ହୋଇପାରିବ। ଆଉ ବିଦ୍ୟାଳୟ ସର୍ବଦା ଏକ ପବିତ୍ର ସ୍ଥାନ ହୋଇ ରହିଥିଲା, ଏବେ ମଧ୍ୟ ଅଛି, କିନ୍ତୁ କିଛି ବାହ୍ୟ ଶକ୍ତି ଏହାକୁ କଳୁଷିତ କରିବାରେ ଲାଗିଛନ୍ତି। ଏହା ଶିକ୍ଷକ ପକ୍ଷେ ହୋଇଥାଉ କି ଛାତ୍ରଛାତ୍ରୀ ପକ୍ଷେ ହୋଇଥାଉ କି କୌଣସି ଏକ ବାହ୍ୟ ଲୋକ ଏହା ଘଟାଇଥାଉ, କିନ୍ତୁ ସବୁବେଳେ ମନେ ରଖିବା ଉଚିତ, ପବିତ୍ର ସ୍ଥାନକୁ ଯେତେ ଅପବିତ୍ର କଲେ ମଧ୍ୟ ଏହା ପବିତ୍ର ହେବ। ତେଣୁକରି ଭିଡ଼ିଓକୁ ବେଶୀ ଲମ୍ବା ନ କରି ଆର ପାର୍ଟ ଟୁକୁ ଆପଣମାନଙ୍କ ପାଖକୁ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ଯଦି ଆପଣମାନେ ମୋତେ ପାର୍ଟ ୱାନ୍ରେ କମେଣ୍ଟ ଦେଇ କହିଲେ କି ଆପଣଙ୍କୁ ପାର୍ଟ ଟୁ ଦରକାର, ତାହେଲେ ମୁଁ ସିଓର ଆପଣଙ୍କ ପାଇଁ ପାର୍ଟ ଟୁଟେ ବନେଇବି। ଆଉ ପାର୍ଟ ୱାନ୍ ଭିଡ଼ିଓରେ ମୁଁ ନୈତିକ ଜିନିଷ ଯାହାକି ଗୋଟେ ଶିଶୁ ପାଇଁ ଶିଶୁ ସୁରଭିରେ ଦରକାର ତାଠୁ ବହୁତ ଅଧିକ କଥା କହିଛି। ଆଉ ଯଦି ଭିଡ଼ିଓ ଆପଣମାନେ ଦରକାର, ଆଉ ଯଦି କିଛି ନୂଆ କଥା ଦରକାର, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସେୟାର କରନ୍ତୁ। ଓ ଆମର କଣ୍ଟାକ୍ଟ ନମ୍ବର 7894928042କୁ ଆପଣ ଆମକୁ ହ୍ୱାଟ୍ସଆପ୍ କରିପାରିବେ, ଦେନ୍ ଆମେ ଆପଣଙ୍କୁ ଆର PDF ବି ଦେଇଦେବୁ। ଆଉ ଆପଣମାନଙ୍କୁ ପାର୍ଟ ଟୁ ଭିଡ଼ିଓ ପାଇଁ ଆପଣ ଆମକୁ କମେଣ୍ଟ କରନ୍ତୁ। ସେତେବେଳେ ମଧ୍ୟ ବିଦାୟ ନେଉଛି ମୁଁ ନିର୍ମଳ, ନିର୍ମଳ କ୍ରିଏସନ୍ରୁ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।